ରାସ୍ତାଟା କରିଦେଇ ଯେମିତି ଭଲ ନହେଲେ ଏଠି ବହୁତ ସେଥିପାଇଁ ବି ଫେରିବନି ଘରକୁ ବିଦେଶ ଘରେ ଅନ୍ଧ ହୋଇଯାଇଥିବା ପୁଅକୁ ଏବେ ବି ତା ସ୍ତ୍ରୀ ଛାଡ଼ିବନି ବାପା ମାଆଙ୍କୁ ଦେଖି ଆସିବ। ତୁ ତ ଜାଣିଛୁ ନା ତୋ ମା କେମିତି ପୁଅକୁ ଝୁରି ଝୁରି ଖାଇବା ପିଇବା ଛାଡ଼ି ଦେଇଥିଲେ। କଣ୍ଟା ଦି ଖଣ୍ଡ ରହୁଥିଲା ତାଙ୍କ ଦେହରେ ଶେଷରେ ବିଚାରି ଚାଲିଗଲା। ହତାଶ ପରେ ହତାଶ ସହି ସହି ରଘୁ ଏ ରଘୁ ଡାକିଲେ ନାଇଁ ବାବୁ ନାଇଁ ନାଇଁ ଖରାପ କଥା ଗୋଟେ କାହିଁ ଭାବୁଛନ୍ତି କହିଲେ ଆରେ ଏସବୁ ଦୁଃଖ ସାନ୍ତ୍ୱନା କାହିଁକି ଦଉଛ ରଘୁ କଣ ବଞ୍ଚିବା କହନ୍ତି। ଆରେ ହୁଏତ ହଠାତ୍ ଦେଖିବୁ ନାଇଁ ନାଇଁ ଏମିତି କଥା କୁହନ୍ତୁନି ବାବୁ ମୋତେ ବଡ଼ କଷ୍ଟ ହେଉଛି ଆପଣ ସେମିତି ଭାବନ୍ତୁନି। ଆପଣଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ସେମିତି ଅତୁଟ ରହିଥିବ। ଆପଣଙ୍କ କଥା ନିଶ୍ଚୟ ସବୁବେଳେ ସେ ଚିନ୍ତା କରୁଥିବେ। ସବୁବେଳେ ଚିନ୍ତା କରୁଥିବ ଯାହା କୁହନ୍ତୁ ବାବୁ ସେ ଆସି ନ ପାରନ୍ତି ପଛକେ ଆପଣ ପୁରା କହୁଥିଲେ ହାତୀ ବନସ୍ତରେ ଥିଲେ ବି ରାଜାଙ୍କର